ସ୍କୁଲ ଗଲା ଛୁଆ ମାନଙ୍କୁ ଆଉ ମହୁଲ ବେଟା ଥି ଉଛା ପଟା ଥି ତ ପାଟକେ ନାଇଁ ଡରନ ହ ହେ ପକା ରଥଯାତ୍ରା ଗଲେ ଯାଇ ଛୁଆକେ ସ୍କୁଲ ଛାଡ଼ବୁ ଆଉ ସେ ଜମାନ ଶୁନ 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 ମା ବୁଆ ଭାଇ ବହେନ ଅଜା ଆଇ ପକା କାକି ମାମୁ ମାଇ ନାତି ନାତେ ସ୍କୁଲ ଗଲା ଛୁଆ ମାନଙ୍କୁ ଆଉ ମହୁଲ ବେଟା ଥି ଉଛା କଟା ଥି ହେତେ ନାଇଁ ଲୋକ ଛୁଆ ମାନେ ମା ମାଉସୀ ମାନେ ପାଠଘର ପାଠ ଯେନ୍ଟା ଦୁଙ୍ଗୁଛନ୍ କି ପାଖେ ଟିକେ ସରକାର କେତେ ପ୍ରକାର ଯୋଜନା କରୁଛନ୍ ମୁଁ ନେଇକିରି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦିଆ ହଉଛେ ମା ବାପାକେ ଜଣେଇ ଦିଆ ହଉଛେ ତଥାପି ଛୁଆମାନଙ୍କୁ ଘରେ ରଖିକିରି ବଧା ବନେଇ ନଉଛ ଏଇଟା ଗୋଟେ ଦୁଃଖର କଥା ଅଧିକାରୀ ଆଜି ଆସୁଛନ୍ ଶ୍ରୀମାନ ଦେହଲାଲ ଦୁବେ ସେ ଚିକିନିକି ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ରିପୋର୍ଟ କହିବେ ଏ ବାବଦରେ ଛୁଆମାନେ କେନ୍ତା କଲେ ସ୍କୁଲକେ ଯିବେ କେନ୍ତା କଲେ ଭଲ ପାଠ ପଢ଼ବେ ତାଙ୍କ ସ୍ମୃତିକର ଖାଦ୍ୟ ମିଳୁଛେ ସବୁ ଜିନିଷ ସୁବିଧା ସହଯୋଗ ହେଉଛେ ସବୁ କଥା ବତାବେ ସେଥିର୍ଲାଗି ଆପଣମାନଙ୍କୁ ଆଉ ଆମର ମାନ୍ୟବର ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ ଇନୁ ଆମର ୱାର୍ଡ଼ ମେମ୍ବର ସାର୍ ବି ଉପସ୍ଥିତ ଅଛନ୍ ଆମର ସ୍କୁଲ କମିଟିର ମେମ୍ବର ବି ଅଛନ୍ ଷ୍ଟାଣ୍ଡିଂ କମିଟିର ବି ଆମର ଜଣେ ବୟସ ହେଇଯାଇଥିଲେ ବି ତାଙ୍କର ଯେନ୍ ଜୋସ୍ ଅଛେ ଗୋଟେ କିଛି କାମ କରିବାର ଯେନ୍ ତାଙ୍କର କଥାବାର୍ତ୍ତା ବି ଶୁଣିକରି ଏତେ ଖୁସି ଲାଗ୍ଲା ମୋତେ ଆଜି ମୁଁ ତାହାକେ ଏକ୍ସପ୍ରେସ୍ ନା କରିପାରବାର ସ୍କୁଲ ସାମ୍ନାରେ ବି ଠିଆ ହେଇଥିଲେ ଆଉ ସେ ଯେନ୍ ଯେନ୍ କଥା କହିଲେ ସବୁ ସ୍କୁଲ ମାନଙ୍କୁ ଯାଇକରି ସବୁ କାମରେ ଆମେ ଆଜି ଆପଣମାନଙ୍କ ପାଖକେ ଆସିଛୁ ବିପଦ କଥା ହେବାର ଲାଗି ରଥକେ ଆଣିକରି ସେଥିରେ ବହୁତ ଜିନିଷ ଅଛେ ମେନଲି ତିନିଟା ଜିନିଷକେ ଆମେ ଫୋକସ୍ କରିଛୁ ଗୋଟେ ହେଉଛେ ନାମଲେଖା ଅଭିଯାନ ଯେନ୍ ଅଭିଯାନ ଅଣ୍ଡରରେ 6-14 ବର୍ଷ ସବୁ ପିଲାଙ୍କୁ ସ୍କୁଲରେ ନାଁ ଲେଖା ହେବା ଏନ୍ତା କେମିତି ଗୋଟେ ବି ପିଲା ବାଦ ନା ପଡ଼ବାର ବାଦ ନା ପଡ଼ବାର କଥା ତ 6-14 ବର୍ଷ ପ୍ରତ୍ୟେକ ପିଲାର ଅଧିକାର ଅଛେ ତାର ମୌଳିକ ଅଧିକାର ଏ ଶିକ୍ଷାଟା ଆଉ ସେ କେନ୍ତା କରି ଶିକ୍ଷା ପାଇପାରବା କେନ୍ ସ୍କୁଲରେ ତାର ନାଁ ଲେଖା ଦେଇପାରବା ସେ କଥା ଆମର ସମସ୍ତଙ୍କ ଭାବବାର ଗୋଟେ ପ୍ରଧାନ ଦାୟିତ୍ୱ ଏ ଏଇ ଦାୟିତ୍ୱକେ ଯଦି ଆମେ ଏଥିର୍ ଲାଗି ଆମମାନଙ୍କୁ ମୋର ଅନୁରୋଧ ଏ ଯଦି ଆପଣଙ୍କର ଅଞ୍ଚଳରେ ଆପଣଙ୍କର ଗାଁରେ କିମ୍ବା ଗାଁ ପାଖର ଗାଁରେ ଯଦି ଏନ୍ତା କିଛି ପିଲା ଅଛନ୍ କି 6-14 ବର୍ଷ ହଉଥିବା ଆଉ ସେମାନଙ୍କର ଯଦି ନାଁ ଲେଖା ନା ହେଇଥିବା ବୋଲେ ଆପଣମାନେ କାଇଣ୍ଡଲି ଆମର ନଜରକେ ଆନୁ ଆମେ ନିଶ୍ଚିତ ଭାବେ ବ୍ୟବସ୍ଥା କରମୁ ଯେତେ ତାର ଅସୁବିଧା ଥିଲେ ବି ଆମେ ତାକେ ଯେନୁ ହଉ ଆଡଜଷ୍ଟ କରିକରି ତାର ନାଁ ଲେଖାମୁ ଆଉ ଆମେ ତାହାକେ ଯାଇକି ସମାଜରେ ଅବହେଳା କରାଯାଏସି ଏନ୍ତା ଗୋଟେ ସଂସ୍କାରଟେ ପାଇବା ସେ ଆଉ ସେ ଯେତେବେଳେ ଆମେ ତ ସେତେବେଳେ ସେ ଯେତେବେଳେ ବଡ଼ ହେବା ଆମେ ବୁଢ଼ାବୁଢ଼ି ହେଇଯାଇଥିବା ତ ଆମକୁ ବି ସେ ଅବହେଳା କରବା ତ ସମାଜକେ ଯେନ୍ମାନେ ସମ୍ଭାବେ ସମାଜରେ ଯେନ୍ମାନେ ଧରୋହର ଆନ୍ ଉତ୍ତରାଧିକାରୀ ଆନ୍ ସେମାନଙ୍କୁ ଆମେ ଯଦି ଏମାନେ ଟିକେ ଧ୍ୟାନ ଦେଇକରି ବଢ଼ମା ବେଲେ ନିଶ୍ଚିତ ଭାବେ ଆମେ ଗୋଟେ ଶୃଙ୍ଖଳିତ ସମାଜକେ ସୃଷ୍ଟି କରିପାରମା ଆମେ ବି ଗୋଟେ ଦିନ ଏତା ଛୁଆ ଥିଲା ସ୍କୁଲ ଯାଉଥିଲା କିନ୍ତୁ ଆଜି ସମାଜରେ କିଛି ଗୋଟେ କରୁଛୁ ସମାଜକେ ସମ୍ଭଳଉଛୁ ସେନ୍ତା ଆଉ ଏଇଟା ସମ୍ଭବ ହେଇପାରୁଛେ ଆମକୁ ଆମର ବାପା ମା ଆମର ଗୁରୁଜନ ମାନେ ଯେମିତି ଯେମିତି ବି କ୍ଲାସରେ ପଢୁଛନ୍ ଜଣେ ଗୋଟେ ପିଲା 5 କ୍ଲାସରେ ପଢୁଛେ କିନ୍ତୁ ତାହାକେ ଯଦି ଆମେ ଗଣ ସଂଖ୍ୟାଟା ଲେଖ କହିଲେ ସେ ଲେଖି ନା ଜାଣିବା ବହି ଟିକେ କଣ କହିଲେ ପଢି ନା ଜାଣିବା 39 ଲେଖ କହିଲେ ଚେୟାର ନ ଲେଖି ନଉଛେ ସେନ୍ତା ପିଲାମାନେ ବି କେତେଟା ଅଛନ୍ ଯେନ୍ଟାକି ଆମର ଶିକ୍ଷା ବ୍ୟବସ୍ଥାରେ ସମସ୍ୟା ଏ ଆଉ ସେମାନେ ସେମାନେ ଦୁର୍ବଳ ପାଖରେ ଯେନ୍ ପିଲାମାନେ ଦୁର୍ବଳ ଅଛନ୍ ସେଇ ପିଲାମାନଙ୍କର ଲାଗି ଇଏ ଏଇ ସହଜ କାର୍ଯ୍ୟକ୍ରମ ଏ ଆଉ ସେମାନଙ୍କୁ ଯଦି ଗୋଟେ ପିଲା 5 କ୍ଲାସରେ ପଢୁଛେ ସମ୍ଭବ ଏ ବୋଲେ ସେଥିର୍ଲାଗି ସହଜ କାର୍ଯ୍ୟକ୍ରମ ଅଣ୍ଡରରେ ଯେନ୍ କ୍ଲାସର ଯେନ୍ ପିଲା ଅଛେ ସେଇ କ୍ଲାସ ରୁଲ୍ କଲର୍ କ୍ଲାସର ପାଠକେ ତାହାକେ ପଢ଼ିଲା ଶିଖା ଗାଁର ଛୁଆମାନଙ୍କୁ ପାଠ ପହଞ୍ଚାଇବା ସେମାନଙ୍କୁ ପାଠ ପଢ଼ାଇବା ସେମାନଙ୍କୁ ଜଣାଉଛୁ ସେମାନଙ୍କୁ ଜଣାଉଛୁ ଜଣାଉଛୁ ଜଣାଉଛୁ
ମନେ ଇଚ୍ଛା ଦେଇଛି ସକାଶ ବିଭୂଷଣ ସବୁ ଇଚ୍ଛା ଦେଇଛି କଥାବାର୍ତ୍ତା କରୁଛନ୍ତି ସ୍ୱାମୀ ଦେବଜନ ପରବର୍ତ୍ତ ଭଲ ଭଲ ବାଛିବି ପଢ଼ କିଛି କର ସରକାର ବହୁତ ସହଯୋଗ କରୁଛି ବୋଲି କହୁଛନ୍ ଆସନ୍ତୁ ଆଉ ସେ ଜମାନା ନାଇଁ ନ ମାର୍ଚ୍ଚ ମାସେ ପରୀକ୍ଷା ସରୁ ସେ ଶୁଣ ମା ବୁଆ ଭାଇ ବହେନ ଅଜା ଆଇ କକା କାକି ମାମୁ ସେଥିଲାଗି ଏପ୍ରିଲ ମାସ ଗର୍ଭ ଆଉ ଖରା ଛୁଟି ସରୁ ସ୍କୁଲ ଲେଖାପଢ଼ା ଶିଖାବା ତାଙ୍କୁ ଦେଇପାରୁଛୁ ସେଟା ଆମକୁ ଭାବବାର୍କେ ପଡ଼ବା ଛୋଟ ଛୁଆମାନେ ତ ହାନି ଛୋଟାମ ସେମାନେ ସବୁ କିଛି ନାଇଁ ଜାଣିପାରନ୍ କେନ୍ତା ନ୍ୟାୟ ସେମାନେ ଜାଣି ନାଇଁ ପାରନ୍ ଛୋଟ ଛୁଆ ଗୋଟେ ନ୍ୟାୟ ବୋଲିକରି ଜାଣି ନାଇଁ ପାରେ ସେଟାକେ ବି ହାତ ଧରିଦେସି କିନ୍ତୁ ଆମେମାନେ ଯେନ୍ମାନେ ବଡ଼ ବଡ଼ ଲୋକ ଅଛୁ ଆମେ ତାହାକୁ କହିବାର୍କେ ପଡ଼ବା ନାଇଁ ରେ ବାବୁ ଏଇଟା ନ୍ୟାୟ ନାଇଁ ଧର ବୁଡ଼ିଯିବୁ ଯଦି ଆମେ ସେ କଥାଟା ନାଇଁ କହିଲା ବେଲେ ସେମାନେ ଯଦି ନ୍ୟାୟକେ ଧରିକରି ବୁଡ଼ିଗଲେ ବେଲେ ସେମାନେ ବଡ଼ ହେଇକରି ସେ କଥାକେ ମନେ ପକେଇକରି ଆମକୁ ଦୋଷ ଦେବେ ମୁଇଁ ତ ନ ଯେମିତି ଏଇଟା ନ୍ୟାୟ ବୋଲିକରି ଆମର ମାନେ ଆମର ଘର ଲୋକେ ମୋର ମା ବାପା ମୋର ଗୁରୁଜନ ଆମର ପରିବାର ଆମର ସମାଜ ତ ଯେମିଥିଲା ଏଇଟା ନ୍ୟାୟ ବୋଲିକରି ସେ ତ ମତେ କହିପାରିଥିତା ଯଦି ସେ କହିଥିତା ବେଲେ ଆମେ କାଁ କରି ବୁଡ଼ିଥିବେ ଆମକୁ ସେ ଦୋଷଟା ଦେବେ ନିଶ୍ଚୟ ତ ଠିକ ସେନ୍ତା ଆମେ ଯଦି ତାଙ୍କୁ ଏହାନି ଯତ୍ନ ନେଇକରି ନାଇଁ ପଢ଼ମା ତାଙ୍କୁ ଆମେ ଯଦି ପାଠ ନାଇଁ ପଢ଼ାମା ତାଙ୍କର ଶିକ୍ଷା ପ୍ରତି ଆମେ ଯଦି ସଚେତନ ନା ହେମା ତାହେଲେ ବଡ଼ ହେଇକରି ଯଦି ଆମର ଲାଗି ସେମାନେ ମୁରୁଖ ହେଇଗଲେ ଆମର ଲାଗି ତାଙ୍କର ପଢ଼ାଟା ଡିଷ୍ଟର୍ବ ହେଇଗଲା ଆମର ଲାଗି ବୋଲି ସେମାନେ ଯେନ୍ ଭଲ ମନୁଷ୍ୟ ହେଇପାରିଥିତେ ସେଟା ହେଇ ନା ପାରିଲେ ବୋଲେ ସେମାନେ ଆମକୁ କେତେବେଳେ ବି କ୍ଷମା ନା କରନ୍ ସେଟା ମନେ ପକାବେ ଆଉ ଆମକୁ ଦୋଷ ଦେବେ ରାଗବେ ତ ଏମାନେ ଖାଲି ଏତିକି ନୁହେଁ ସେ ଆଜ ଯେନ୍ ମାନେ ଛୋଟ ଛୋଟ ପିଲା ଆମର ନାମଲେଖା ଅଭିଯାନ ଏଥିର ଅନ୍ତର୍ଗତ ପ୍ରତ୍ୟେକ 6-14 ବର୍ଷର କିଛି ଫରକ ନାଇଁ ନା ଲେଖାବା ସରକାର ସବୁ ସୁବିଧା ଦେଉଛନ୍ ମାହାଲିଆ ବହି ପତର ଦେଉଛନ୍ ଖାଇବାର ପିଇବାରକେ ଦେଉଛନ୍ ଡ୍ରେସ୍ ଦେଉଛନ୍ ୟୁନିଫର୍ମ ଷ୍ଟାଇପେନ୍ ଦେଉଛନ୍ ସ୍କଲାରସିପ୍ ଦେଉଛନ୍ ବହୁତ କିଛି ଦେଉଛନ୍ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ଆମର ଛୁଆମାନଙ୍କର ଲାଗି ଆଉ ହେତ୍କି ସୁବିଧା ପାଇକରି ଯଦି ଆମେ ସଚେତନ ହେଇକରି ତାଙ୍କୁ ସ୍କୁଲକେ ନାଇଁ ନେମା ବେଲେ ଏଇଟା ଆମର ଲାଗି ଗୋଟେ ବହୁତ ବଡ଼ ଦୁଃଖର କଥା ହେବା ଏଇଟା ଗୋଟେ ଆମର ପକ୍ଷେ ଗୋଟେ ଅପରାଧ ବୋଲି ଆମେ ଭାବବାର କଥା ଗୋଟେ ମାନବିକତା ବିରୁଦ୍ଧ କାମ ବୋଲି ଭାବବାର କଥା ତ ଆପଣଙ୍କର ଅଞ୍ଚଳରେ ଯଦି ଏନ୍ତା କିଛି ପିଲା ଅଛନ୍ ଯେନ୍ମାନେ କି 6-14 ଭିତରେ ବର୍ଷ ଭିତରେ ତାଙ୍କର ବୟସ ହୁଏ ଆଉ ସେମାନେ କୌଣସି କାରଣବଶତଃ ଯଦି ସ୍କୁଲରେ ନାଁ ନ ଲେଖେଇ ପାରି ସେମାନଙ୍କୁ ଯେତେ ବି ବରଷ ହେଉଥିବ 6-14 ବର୍ଷ ଭିତରେ ସେମାନେ ଆମ ନଜରକେ ଆଣୁ ସେ କଥା ଆମେ ତାଙ୍କର ବ୍ୟବସ୍ଥା କରମୁ ଯେହେତୁ ପଦକ୍ଷେପ ନେମୁ ସେମାନଙ୍କର ଆଡମିସନ କରାବାର ଲାଗି ସେମାନଙ୍କୁ ଶିକ୍ଷା ଅଧିକାର ଦେବାର ଲାଗି ଆମେ ନିରନ୍ତର ପ୍ରୟାସ କରମୁ ତ ଯଦି କେହି ହଲିଆ ରହୁଛନ୍ କେନୁ ଯଦି କେହି କେନ୍ ଘରେ କାମ କରୁଛେ ଆମର ନଜରକେ ଆଣୁ
ଆମେ ସେ ପିଲାକେ ସ୍କୁଲକେ ଆଣବାର୍ ଲାଗି ଶତ ପ୍ରତିଶତ ଚେଷ୍ଟା କରମୁ। ସେକେଣ୍ଡ ଥିଙ୍ଗ ହେଲା ଆମର ସହଜ ସହଜ ପ୍ରୋଗ୍ରାମଟେ ସାରା ବ୍ଲକରେ ଚାଲିଛେ, ସାରା ଓଡ଼ିଶାରେ ଚାଲିଛେ, ଆଉ ସହଜ କ୍ଲାସରେ ପଢ଼ୁଛନ୍। ଯଦି ସେମାନେ ସେହି କ୍ଲାସରେ ପାଠ ନାଇଁ ଜାଣବାର୍, ଏନ୍ତା ବି କେତେଟା ଛୁଆ ପାଇମା ଆମେ ଦେଖିଲେ କି ପାଞ୍ଚ କ୍ଲାସ ଛଅ କ୍ଲାସ ବି ପଢ଼ୁଥିବେ, କିନ୍ତୁ ଏକରୁ ଦୁର୍ବଳ ଟିକେ ଅଛନ୍ ପାଠ ପଢ଼ାରେ। ସେହିମାନଙ୍କୁ ନେଇକରି ସହଜ ପ୍ରୋଗ୍ରାମେ ସେମାନେ ତାର ମାନେ କେନ୍ତା କରି ପାଞ୍ଚ କ୍ଲାସର ପାଠ ଜାଣିପାରିବେ। ଯେନ୍ କ୍ଲାସରେ ଯେନ୍ମାନେ ଅଛନ୍ ସେହି କ୍ଲାସ ପିଲା ବେଶୀରୁ ବେଶୀ ଟାଇମ୍ ବିତାଉଛେ, ଆମର ମାନଙ୍କର ବେଶୀ ଦାୟିତ୍ୱ ରହୁଛେ ପିଲା କେନ୍ତା କରି ପାଠ ପଢ଼ବା।